Hello guys, good morning, welcome back to my YouTube channel Cute Sam Blogs। ତ ମୁଁ ଏବେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଦେଇଥିଲି। ତାପରେ ଏଠି ମୁଁ ପଳେଇ ଆସିଥିଲି ଟିକେ ଅଳତା ଲଗେଇଦେବା, ଯେହେତୁ ଆଜି ଥିଲା ଶ୍ରାବଣ ମାସ ତୃତୀୟ ସୋମବାର ଏବଂ ସଂକ୍ରାନ୍ତି ଥିଲା। ତ ମୁଁ ଏଠି ଅଳତା ଲଗେଇ ଦେଇ ସାରିଥିଲି। ତାପରେ ଏଠି ମୁଁ ପଳେଇ ଆସିଥିଲି ଠାକୁର ଘରକୁ। ତ ଠାକୁରଙ୍କୁ ବହୁତ ଫୁଲରେ ସଜେଇ ଦେଇଥିଲି, ଫୁଲ ଚନ୍ଦନ ଦେଇକି ସଜେଇ ଦେଇ ଏବେ ମୁଁ ଠାକୁର ପୂଜାଟିକୁ ଶ୍ରଦ୍ଧା ସହିତ ପୂଜା କରିଦେଇଥିଲି। ତାପରେ ପୂଜା କରିସାରିଲା ପରେ ତାପରେ ମୁଁ ଏଠି ଫୁଲ ଏବଂ ଦୀପରେ ରେଡ଼ି କରିକି ଧରିକି ପଳେଇ ଆସିଥିଲି ମନ୍ଦିର ଯିବା ପାଇଁ। ତ ମୁଁ ଏଠି ମନ୍ଦିର ଆସିବା ସମୟରେ ଆଗେ ଯେହେତୁ ମା ତାରିଣୀଙ୍କ ମନ୍ଦିର ପଡ଼ିଥିଲା, ତ ମୁଁ ସେଥିପାଇଁ ଆଗେ ମା ତାରିଣୀଙ୍କ ମନ୍ଦିର ଦର୍ଶନ କରିଦେଇଥିଲି। ତାପରେ ବାଟ ତାରିଣୀ ପାଖରେ ଦର୍ଶନ କରିସାରିବା ପରେ ତାପରେ ମୁଁ ଏଠି ପଳେଇ ଆସିଥିଲି। ଆସିକି ଏଠି ଶିବ ମନ୍ଦିରରେ ଆସି ପହଞ୍ଚିଯାଇଥିଲି, ବାବା ଇଚ୍ଛେଶ୍ୱର ମନ୍ଦିରଙ୍କ ପାଖରେ। ତାପରେ ଏଠି ଆସିକି ପହଞ୍ଚିକି ଟିକେ ଭୋଗରାଗ କିଣିଦେଇଥିଲି ଆଉ କିଛି। ତ ଭୋଗରାଗ କିଣିଦେଇ ଏଠି ମୁଁ ଆସିକି ଲାଇନ୍ରେ ଠିଆ ହେଇକି ବାବାଙ୍କ ଦର୍ଶନ କରିଦେଇ, ଭୋଗରାଗ କରିଦେଇ ତାପରେ ମୁଁ ଏଠି ପଳେଇ ଆସିଥିଲି ରୁମ୍କୁ। ରୁମ୍କୁ ଆସି ଏବେ ୟୁନିଫର୍ମ ଚେଞ୍ଜ କରିଦେଇଥିଲି, ଯେହେତୁ ମୋର ଡ୍ୟୁଟି ଯିବାର ଥିଲା। ତ ୟୁନିଫର୍ମ ପିନ୍ଧିଦେଇ ଏବେ ମୁଁ ପଳେଇ ଆସିଥିଲି ଡ୍ୟୁଟିକୁ। ତ ଫାଇନାଲି ଏଠି ମୁଁ ଆସି କମ୍ପାନୀରେ ବି ସେ ପହଞ୍ଚି ଯାଇଥିଲି। ତ କମ୍ପାନୀରେ ପହଞ୍ଚିକି ତାପରେ ମୁଁ ବି ସେ ଡ୍ୟୁଟି ସରିଲା ପରେ ତାପରେ ମୁଁ ଏବେ ରୁମ୍କୁ ପଳେଇ ଆସିଥିଲି। ତ ରୁମ୍କୁ ଏବେ ଆସିକି ତାପରେ ଇଭିନିଂରେ ମୁଁ ଟିକେ ସନ୍ଧ୍ୟା ଦେଇ ଦେଇଥିଲି, ଆଉ କିଛି ବି ପ୍ରାର୍ଥନା କରିଦେଇଥିଲି। ଯେହେତୁ ମୁଁ ସବୁଦିନ ପ୍ରାର୍ଥନା କରେ ତ ସନ୍ଧ୍ୟାବେଳେ, ତ ଆଜି ବି ପ୍ରାର୍ଥନା କରିଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।